ଆଜି ଆସନ୍ତୁ ଆଲୋଚନା କରିବା ପୁରୀ ଶ୍ରୀକ୍ଷେତ୍ରର ଏପରି ଏକ ପବିତ୍ର ଓ ରହସ୍ୟମୟ ମନ୍ଦିର ବିଷୟରେ, ଯାହା ସହିତ ଭଗବାନ ଶିବ ଓ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଜଡ଼ିତ। ଆଜିର ବିଷୟ କପାଳମୋଚନ ମହାଦେବ। ଆମ ପୁରାଣ ଓ ଧର୍ମଶାସ୍ତ୍ରରେ ଭଗବାନ ଶିବଙ୍କର ଅନେକ ରୂପ ବର୍ଣ୍ଣିତ, କିନ୍ତୁ ପୁରୀର ସିଂହଦ୍ୱାର ନିକଟରେ ଅବସ୍ଥିତ କପାଳମୋଚନ ମନ୍ଦିରର ମହିମା ସମ୍ପୂର୍ଣ୍ଣ ଅଲଗା। ଏହି ମନ୍ଦିରଟି ଭୂମିଠାରୁ ପ୍ରାୟ 40 ଫୁଟ ତଳେ ଅବସ୍ଥିତ ଏବଂ ଏହାକୁ ଶ୍ରୀକ୍ଷେତ୍ରରେ ପଞ୍ଚୁ ପାଣ୍ଡବ ଶିବ ମନ୍ଦିର ମଧ୍ୟରୁ ଅନ୍ୟତମ ବୋଲି ମାନ୍ୟତା ଦିଆଯାଇଛି। ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ଏହିଠାରେ ରହି ସେମାନେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ ବୋଲି ପୁରାଣରେ କୁହାଯାଇଛି। ଭଗବାନ ଶିବଙ୍କର କପାଳମୋଚନ ନାମରେ ପଛରେ ଏକ ରୋମାଞ୍ଚକର ପୌରାଣିକ କାହାଣୀ ଅଛି। ପୁରାଣ ଅନୁଯାୟୀ ଥରେ ଭଗବାନ ବିଷ୍ଣୁ ଓ ବ୍ରହ୍ମାଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ତାହାକୁ ନେଇ ବିବାଦ ହୋଇଥିଲା। ସେହି ସମୟରେ ଭଗବାନ ଶିବ ଏକ ବିଶାଳ ଜ୍ୟୋତିର୍ଲିଙ୍ଗ ରୂପେ ଆବିର୍ଭାବ ହେଲେ ଓ ଉଭୟଙ୍କୁ ସେହି ଲିଙ୍ଗର ଆଦି ଓ ଅନ୍ତ ଖୋଜିବାକୁ କହିଲେ। ବ୍ରହ୍ମା ମିଛ କହିଥିଲେ ଯେ ସେ ଲିଙ୍ଗର ଶୀର୍ଷରେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ସେହି ସମୟରେ ଭଗବାନ ଶିବ କ୍ରୋଧାନ୍ୱିତ ହୋଇଥିଲେ ଏବଂ ଭୈରବ ରୂପକୁ ଧାରଣ କରିଥିଲେ ଏବଂ ବ୍ରହ୍ମାଙ୍କର 5ଟି ମସ୍ତକ ମଧ୍ୟରୁ ଗୋଟିଏ ଉପରକୁ ମୁଖ କରିଥିବା ମସ୍ତକକୁ ବା କପାଳକୁ ସେ ଛେଦନ କଲେ। ସେହିଦିନଠାରୁ ବ୍ରହ୍ମାଙ୍କର 4ଟି ମସ୍ତକ ହିଁ ରହିଲା। କିନ୍ତୁ ଭଗବାନ ଶିବ ବ୍ରହ୍ମାଙ୍କର ସେହି ଯେଉଁ ଗୋଟିଏ ମସ୍ତକକୁ ନିଜ ହାତରେ କାଟି ଦେଇଥିଲେ, ସେହି ହାତରେ ତାଙ୍କର ସେହି ମସ୍ତକଟି ଲାଗିକି ରହିଯାଇଥିଲା, କାରଣ ଶିବଙ୍କୁ ବ୍ରହ୍ମ ହତ୍ୟାର ପାତକ ଲାଗିଥିଲା। ତେଣୁ ସେହି କପାଳ ମଧ୍ୟ ଶିବଙ୍କ ହାତରେ ସବୁଦିନ ପାଇଁ ରହିଯାଇଥିଲା। କପାଳମୋଚନ ଅର୍ଥାତ୍ ଯେଉଁ ସ୍ଥାନରେ କପାଳ ବା ମୁଣ୍ଡ ଖସି ପଡ଼ିଥିଲା। ଶିବ ଏହି ପାପରୁ ମୁକ୍ତି ପାଇବା ପାଇଁ ବହୁ ତୀର୍ଥସ୍ଥାନ ବୁଲିଲେ, କିନ୍ତୁ କୌଣସି ସ୍ଥାନରେ ମଧ୍ୟ ସେହି ମୁଣ୍ଡ ତାଙ୍କ ହାତରୁ ଖସିଲା ନାହିଁ। ଶେଷରେ ସେ ପବିତ୍ର ତୀର୍ଥକ୍ଷେତ୍ରକୁ ଆସିଲେ, ଓଡ଼ିଶାର ପୁରୀ, ଯାହାକୁ ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ସେଠାରେ ଥିବା ପବିତ୍ର ମାର୍କଣ୍ଡେୟ ପୁଷ୍କରିଣୀ କିମ୍ବା ତୀର୍ଥରେ ସ୍ନାନ କରିବା ପରେ ସେହି କପାଳ ତାଙ୍କ ହାତରୁ ଖସି ପଡ଼ିଥିଲା। ଏହି କାରଣରୁ ପୁରୀରେ ଲୋକନାଥ, ଜମ୍ବେଶ୍ୱର, ମାର୍କଣ୍ଡେୟଙ୍କ ସହିତ କପାଳମୋଚନ ମହାଦେବଙ୍କ ମନ୍ଦିର ମଧ୍ୟ ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ଏହା ବ୍ୟତୀତ ଭାରତର ଅନ୍ୟ କେତେକ ପବିତ୍ର ସ୍ଥାନ ଯେପରିକି ବାରାଣାସୀ ଓ କୁରୁକ୍ଷେତ୍ରରେ ମଧ୍ୟ କପାଳମୋଚନ ମନ୍ଦିର ରହିଛି।